ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼୍ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ, ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଖୁସିରେ ରହିପାରିବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ନଭେମ୍ବର ମାସ କର୍କଟ ରାଶି କେମିତି କଟିବ। ଯେମିତି ଦେଖିବା ପାଇଁ ଗଲେ ଏ ମାସଟି ଆପଣଙ୍କର 50-50ରେ ଯିବ, ଅଧା ଶୁଭ ଅଧା ଅଶୁଭ। ଅଶୁଭ ତ କହିବି ନାହିଁ, କହିବା ପାଇଁ ଗଲେ ଆପଣ ଉପରେ ଡିପେଣ୍ଡ କରେ। ଏ ମାସ ଆପଣ ମିଶ୍ରିତର ଫଳ ମିଳିବ, ଦେହ ଓ ମନ ପ୍ରାୟ ଆପଣଙ୍କର ଭଲ ରହିବ, ଆୟ ମଧ୍ୟ ଅଳ୍ପ ଟିକେ ହେବ। ଏ ମାସ ଟିକେ ଇନକମ୍ ସୋର୍ସ ଟିକେ ଆପଣଙ୍କୁ କମ୍ ହେବ, ଏବଂ ଚାକିରିର ଟିକେ ଆପଣ ଡରିକି ରହିବେ, ଏବଂ ବ୍ୟବସାୟ ଯଦି ଆପଣ କରୁଥାନ୍ତି ବ୍ୟବସାୟରେ ଟିକେ ଶୁଭ ଫଳ, ଏବଂ ତା ସେଥିରେ ବ୍ୟବସାୟରେ ଟିକେ ଇନକମ୍ ଆପଣଙ୍କର ଭଲ ରହିବ। ଏବଂ ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ବିଦ୍ୟାର୍ଥୀ ଯଦି ହେଇଥିବେ ତାହେଲେ ଟିକେ ପଢ଼ାପଢ଼ି ଆପଣଙ୍କର ମଧ୍ୟମ ରହିବ, ଏବଂ ଯଦି ମହିଳା ହେଇଥିବେ ଆପଣମାନେ ଟିକେ ଭଗବାନଙ୍କ ଠାରେ ଟିକେ ମନୋନିବେଶ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ସମସ୍ୟା ଯେଉଁଗୁଡ଼ା ଯେଉଁ ଆସୁଛି ଲାଇଫ୍ରେ ଆଉ ସମସ୍ୟା ଆସିବନି, ନିଶ୍ଚିତ ଦୂର ହେବ। କର୍କଟ ରାଶିରେ କହିବା ପାଇଁ ଗଲେ ନଭେମ୍ବର ମାସରେ ଟିକେ ଆପଣଙ୍କର ଦେଖା ହେଉଛି ଶତ୍ରୁ ବୃଦ୍ଧି। ଯଦି ଆପଣ କହିବା ପାଇଁ ମୁଁ ଚାହୁଁଛି, ଆପଣଙ୍କୁ ଅଯଥାରେ କାହା ସହିତ ଯୁକ୍ତିତର୍କ କିମ୍ବା କଳି ଝଗଡ଼ା କିମ୍ବା ବାକ୍ ଯୁଦ୍ଧ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ, ଯେଉଁଦ୍ୱାରା କି ଆପଣଙ୍କର ହିଁ ନଷ୍ଟ ହେବ ମାନ ସମ୍ମାନ, କାହିଁକି ନା ଶତ୍ରୁମାନେ ସବୁବେଳେ ଚେଷ୍ଟା କରିବେ ଆପଣଙ୍କ ନିନ୍ଦା କରିବା ପାଇଁ, ଆପଣଙ୍କୁ ହଇରାଣ ପକାଇବା ପାଇଁ। ସେଥିପାଇଁ ଟିକେ ଚେଷ୍ଟା କରିବେ ନିଜକୁ ଟିକେ ଏଇ କଳି ଝଗଡ଼ା କିମ୍ବା ବାଦବିବାଦରୁ ଦୂର ରହିବା ପାଇଁ। ଯଦି ସେମିତି କିଛି ସିଚୁଏସନ୍ ଆସେ ତାହେଲେ ସାଇଲେଣ୍ଟ ରହିବା ଯିବାଟା ହିଁ ବେଟର ହେବ ଆପଣଙ୍କୁ। ତା ସହିତ ଆପଣଙ୍କର ଯେଉଁ ଦେଖା ହେଉଛି କି ବନ୍ଧୁ ସହଯୋଗ, ଏ ମାସ ଆପଣଙ୍କୁ ବନ୍ଧୁମାନଙ୍କ ସହଯୋଗ ମିଳିବ। ଯଦି ଆପଣ କୌଣସି ବନ୍ଧୁ ଆପଣଙ୍କର ଥାଆନ୍ତି ପୁରାତନ କିମ୍ବା ନୂତନ ବନ୍ଧୁ, ବନ୍ଧୁଙ୍କ ଦ୍ୱାରା ସହଯୋଗ ଆପଣଙ୍କୁ ମିଳିବ, ଏବଂ ମନ ଆପଣଙ୍କର କିନ୍ତୁ ବହୁତ ଭଲ ରହିବ, ଏବଂ ଦେହ ଟିକେ ଆପଣଙ୍କୁ ଦେଖା ହେଉଛି ଦେହ ପୀଡ଼ା। ଯଦି ଆପଣ ପାରିବେ ଦେହକୁ ଟିକେ ସଚେତନ କରନ୍ତୁ, ତା ମାନେ ମର୍ଣ୍ଣିଂ ୱାର୍କ କିମ୍ବା ଯୋଗ ଅଭ୍ୟାସ କିଛି କରନ୍ତୁ, ଯେଉଁଦ୍ୱାରା କି ଦେହ ଆପଣଙ୍କର ଯେଉଁ ସମସ୍ୟା ଦେଖା ହେଉଛି ଦେହ ଖରାପ ହେବାର ସମସ୍ୟା ହେବ ନାହିଁ। ଏବଂ ଯଦି ପାରିବେ ସକାଳୁ ଟିକେ ଖାଲି ପେଟରେ ତୁଳସୀ ପତ୍ର ଓ ମହୁ ଟିକେ ଖାଆନ୍ତୁ, ଯେଉଁଦ୍ୱାରା କି ଆପଣ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବା ସହିତ ରୋଗ ଯେକୌଣସି ରୋଗ ହେବା ପାଇଁ ଆପଣଙ୍କୁ ରୋଗ ହେବ ନାହିଁ, ଏବଂ ଦେହ ଟିକେ ଆପଣଙ୍କର ଠିକ୍ ରହିବ। ଏବଂ ତା ସହିତ ଦେଖାଯାଉଛି କି ଆପଣଙ୍କର ମଝିରେ କିଛି ସୁଖହାନି, ମାନେ କିଛି ଦିନ ଗୁଡ଼ିକରେ ଆପଣ ଟିକେ ମନ ଖରାପ ରହିପାରିବ। ମନ ଯେଉଁ ଖରାପ ହେବ ତା ପାଇଁ ବି ଟିପ୍ସ କହୁଛି ମନେ ରଖନ୍ତୁ, ଯେଉଁଦିନ ଯଦି ମନ ସକାଳୁ ହେଉ କିମ୍ବା ସନ୍ଧ୍ୟା ହେଉ ଯେତେବେଳେ ମନ ଖରାପ ହେଉଛି, ଆପଣ ପାଖରେ ଯେକୌଣସି ମନ୍ଦିର ଥିବ ସେଠିକୁ ପଳାଇବେ, ଏବଂ ସେଠି ଆଳତି ହେଉଥିବ ଅଧଘଣ୍ଟା ଘଣ୍ଟାରେ ଆପଣ ସେ ମନ୍ଦିରରେ ବସିବେ। ଯେକୌଣସି ମନ୍ଦିର ହେଉ ଆପଣ ଘର ପାଖାପାଖି ଯଦି ମନ୍ଦିର ଥାଏ ଯାଇପାରିବେ, ଆଉ ଯଦି ବା ମନ୍ଦିର ପାଖରେ କୌଣସି ନାହିଁ ତାହେଲେ ଆପଣ କୌଣସି ଫାଙ୍କା ଜାଗାରେ ଆପଣ 5-10 ମିନିଟ୍ ବସନ୍ତୁ। ନିଜକୁ କେଉଁଟା ଭୁଲ ଆପଣ କରିଛନ୍ତି, କ'ଣ କଲେ ଆପଣ ଲାଇଫରେ ସକ୍ସେସ ହେବେ କି କ'ଣ ଖରାପ ହେଉଛି, ସେଇଟା ଆପଣ ନିଜ ମନକୁ ନିଜେ ପଚାରନ୍ତୁ, ନିଶ୍ଚିତ ତା ବାଟ ପାଇଯିବେ। ଏବଂ ତା ସହିତ ଦେଖାହେଉଛି କି ଏ ମାସ ଟିକେ ଆପଣ ଦାନ ପୁଣ୍ୟ କରିବେ ଏବଂ ପରୋପକାର କରିବେ, ଯେଉଁଟାକି ବହୁତ ଭଲ ଜିନିଷ। ଦାନ ପୁଣ୍ୟ ଯେତେ କରିବେ ସେତେ ଆପଣଙ୍କ ଲାଇଫରେ ବହୁତ ଉନ୍ନତି ହେବ, ସେତେ ଆପଣଙ୍କ ଆଗକୁ ବଢ଼ିବେ, ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ, ଲୋକଙ୍କ ସାମ୍ନାରେ ଆପଣ ସବୁବେଳେ ଉପରେ ରହିବେ, ଚେଷ୍ଟା କରିବେ ଦାନ ପୁଣ୍ୟ ମଧ୍ୟ କରିବା ପାଇଁ। ତା ସହିତ ସୁଖ ସମ୍ମାନ ମଧ୍ୟ ଆପଣ ମିଳିବ ଏ ମାସ, କିଛି ଅସୁବିଧା ନାହିଁ, ସୁଖ ଠିକ୍ ଯେମିତି ଆସିବା କଥା ସେମିତି ମିଳିବ, ସମ୍ମାନ ଯେମିତି ମିଳିବା କଥା ମିଳିବ, କିନ୍ତୁ ଆପଣଙ୍କୁ କର୍ମ କରିବା ପାଇଁ ପଡ଼ିବ। ଏବଂ ଦେଖାଯାଉଛି କି ଘାତ ଚନ୍ଦ୍ର, ଗାଡ଼ି କିମ୍ବା ଯାନବାହନ କିମ୍ବା କୌଣସି ସ୍କୁଟି ଯଦି ଆପଣ ଚଲାଉଥାନ୍ତି ତାହେଲେ ଆପଣ ପୁରୁଷ ହୁଅନ୍ତୁ ବା ନାରୀ ମନେ ରଖନ୍ତୁ, ଆପଣ ଯେଉଁ ଘାତ ଚନ୍ଦ୍ର ଯେଉଁଦିନ ମୁଁ କହିବି, କାରଣ ଯେହେତୁ ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ରାଶିଫଳ ଅପଡ଼େଟ୍ କରୁଛି, ରାଶିଫଳ ଯେଉଁଦିନ ଘାତ ଚନ୍ଦ୍ର ଯଦି ଥାଏ ସେଦିନ ମନେ ରଖନ୍ତୁ, ସକାଳୁ ଆପଣ ୟାର୍ଲି ଟିକେ ଉଠିବେ, ଉଠିଲା ପରେ ଆପଣ କୌଣସି ହନୁମାନ ମନ୍ଦିର ଆପଣ ଯିବେ, ପଞ୍ଚମୁଖୀ ହନୁମାନ ମନ୍ଦିର ଯଦି ହେଇଥିବ ବହୁତ ବେଟର ବହୁତ ଭଲ, କିନ୍ତୁ ଯଦି ହନୁମାନ ମନ୍ଦିର ଆପଣ ନର୍ମାଲି ବି ହନୁମାନ ମନ୍ଦିର ଥିବେ ବି ଯାଇପାରିବେ, ଗଲାପରେ ସେଠି ଚେଷ୍ଟା କରିବେ ଆପଣ ହନୁମାନ ଚାଳିଶା ବହି ଟିକେ ପଢ଼ିବା ପାଇଁ। ଯେହେତୁ ଯେଉଁଦିନ ସମସ୍ୟା ଗାଡ଼ି ଜନିତ କିଛି ସମସ୍ୟା ଥାଏ ତାହେଲେ ଟିକେ ହନୁମାନ ଚାଳିଶା ବହି ପଢ଼ିବେ, ଏବଂ ହନୁମାନ ମନ୍ଦିରରେ କମସେ କମ୍ ଆପଣ 5-10 ମିନିଟ୍ ବସିବେ ଏବଂ ହନୁମାନ ଚାଳିଶା ବହି ପଢ଼ିବେ, ଏବଂ ବହି ପଢ଼ିବେ ଯେତେବେଳେ ଆପଣ ରଖନ୍ତୁ ସବୁବେଳେ ପୂର୍ବମୁଖ ହୋଇ ପଢ଼ିବେ କିମ୍ବା ଭଗବାନ ଆଡ଼କୁ ମୁଖ କରିକି ପଢ଼ିବେ। ଏବଂ ଆଉ ଗୋଟେ ଜିନିଷ କହୁଛି ମନେ ରଖନ୍ତୁ, ଗାଡ଼ି ସମସ୍ୟା ଯଦି ଯଦି ଘାତ ଚନ୍ଦ୍ର କିମ୍ବା ଗାଡ଼ି ସମସ୍ୟା ଏହା ହେଇଥାଏ, ଗାଡ଼ିକୁ ମନେ ରଖନ୍ତୁ, ଆପଣ ଯେଉଁ ଆଇଁଷ ଜିନିଷ ଯେତେବେଳେ ଗାଡ଼ିରେ ଆଣୁଛନ୍ତି, ଆପଣ ବାଇକ୍ ହେଉ କି କାର୍ ହେଉ କିମ୍ବା ଯେକୌଣସି ଜିନିଷ ଆଣନ୍ତୁ, ମନେ ରଖିଥାନ୍ତୁ ମାଛ ମାଂସ ଆଇଁଷ ଜାତୀୟ ଯେତେ ଜିନିଷ ଆଣିବେ, ଆଣିସାରିଲା ପରେ ସବୁବେଳେ ଗାଡ଼ି କିମ୍ବା ବାଇକ୍କୁ ମନେ ରଖନ୍ତୁ ଧୋଇଦେବେ। ଯଦି ଆପଣ ନ ଧୋଇବେ
ତାହାର ଖରାପ ଇମ୍ପେକ୍ଟଟା ଗାଡ଼ି ଉପରେ ରହିଥାଏ। ତ ସେଥିପାଇଁ ଟିକେ ଯାନ୍ତ୍ରିକ ତ୍ରୁଟି ଦେଖାଦିଏ, ଗାଡ଼ି ଟିକେ ସମସ୍ୟା ହୁଏ, ଏକ୍ସିଡେଣ୍ଟ ଛୋଟ ଛୋଟ ଏକ୍ସିଡେଣ୍ଟ ହୁଏ। ସେଥିପାଇଁ ଜୀବନ ମନେ ରଖିଥିବେ, ଯେବେ ବି କୌଣସି ଆଇଁଷ ଜାତୀୟ ଜିନିଷ ଗାଡ଼ିରେ ଆଣିବେ, ସେଟାକୁ ଟିକେ ପାଣି ଢାଳିଦେବେ କିମ୍ବା ଗାଡ଼ିଟାକୁ ପୁରା ୱାଶ୍ କରିନେବେ, ଯେଉଁଦ୍ୱାରା କି ଗାଡ଼ିରେ କୌଣସି ସମସ୍ୟା ଏତେ ଆସେ ନାହିଁ। ତ ଚେଷ୍ଟା କରିବେ ଏ ଜିନିଷ ଟିକେ ପାଳନ କରିବା ପାଇଁ। ତା ସହିତ ମନେ ରଖନ୍ତୁ, ଆପଣଙ୍କର ଯେହେତୁ ଘାତ ଚନ୍ଦ୍ର ଯେଉଁ ଦିନ ଗୁଡ଼ିକ ମୁଁ କହିଲି, ଟିକେ ଆପଣ ସେଇଟାକୁ ଯେତେବେଳେ ମୁଁ ଅପଡ଼େଟ୍ କରିବେ ରହିଥାନ୍ତୁ ମୋ ସହିତ। ତା ସହିତ କିଛି ଦିନ ଗୁଡ଼ିକ ଦେଖିବେ ଟିକେ ମନ ଆପଣଙ୍କ ଦୁଃଖ ରହିବ, ସୁଖ ଟିକେ ଆପଣଙ୍କୁ ମିଳିବନି, ଟିକେ ଚିଡ଼ଚିଡ଼ି ରହିବେ। ତ ସେସବୁ ଜିନିଷମାନଙ୍କ ସକାଳୁ ଆପଣ ଜାଣିପାରିବେ। ଆଉ ମନେ ରଖନ୍ତୁ, ଦିନଟି କ'ଣ କେମିତି କଟିବ ଆପଣ ସକାଳୁ ଯଦି ଅନୁଧ୍ୟାନ କରିବେ, ନିଶ୍ଚିତ ଜାଣିପାରିବେ ଆଜି ଦିନଟି କେମିତି କଟିବ। ସେଥିପାଇଁ ମନେ ରଖନ୍ତୁ, ସବୁବେଳେ ନିଜ ମାଇଣ୍ଡକୁ ଷ୍ଟ୍ରଙ୍ଗ ରଖନ୍ତୁ, ଏବଂ ତା ସହିତ ଯେକୌଣସି କଥା ଯାହାକୁ କହିବା ଆଗରୁ ଟିକେ ଭାବିଚିନ୍ତି କୁହନ୍ତୁ। ଯେମିତି ଆପଣ ସଙ୍ଗେ ସଙ୍ଗେ ଗୋଟେ କଥାକୁ ତାକୁ କହିଦିଅନ୍ତି କୌଣସି ଲୋକକୁ, ସାମ୍ନାବାଲା ଲୋକକୁ, ଯେଉଁଦ୍ୱାରା କି ଆପଣଙ୍କ ସମ୍ମାନ ଟିକେ ହାନି ହେଇଯାଏ ଏବଂ ଲୋକମାନେ ଟିକେ ଆପଣଙ୍କୁ ଖରାପ ଭାବନ୍ତି। ଚେଷ୍ଟା କରିବେ ଯେକୌଣସି ଜିନିଷ ତାକୁ କୌଣସି ଲୋକ କହିବା ଆଗରୁ ଟିକେ କଥାଟା ଭାବି କୁହନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ସମ୍ମାନ ହାନି ନ ହୁଏ। ଏବଂ ବାଦ ବିବାଦରୁ ସବୁବେଳେ ଟିକେ ଦୂର ରୁହନ୍ତୁ, ଯେହେତୁ ଆପଣ ଦେଖାଯାଉଛି କି ମାସରେ ହୁଏତ କାହା ସହିତ ଟିକେ ଯୁକ୍ତି ଚକ୍ର କଳି ଝଗଡ଼ା କିମ୍ବା ବାଦ ବିବାଦ ହେଇପାରେ, ସେଥିପାଇଁ ଟିକେ ଦୂର ରହିବେ। ଏବଂ ତା ସହିତ ମନେ ରଖନ୍ତୁ, ଆପଣଙ୍କର ଦ୍ରବ୍ୟ ନଷ୍ଟ ମଧ୍ୟ ସୂଚନା ମିଳୁଛି। ଦ୍ରବ୍ୟ ନଷ୍ଟ ମାନେ କ'ଣ? ଆପଣଙ୍କର ପ୍ରିୟ ଜିନିଷ ମୋବାଇଲ ହେଇପାରେ, ଲ୍ୟାପଟପ୍ ହେଇପାରେ, କିଛି ଘରର ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଇପାରେ। ତ ନଷ୍ଟ ମାନେ ଭାଙ୍ଗି ଯାଇପାରେ କିମ୍ବା ହାତରୁ ପଡ଼ି ଖସି ନଷ୍ଟ ହେଇଯାଇପାରେ। ସେଥିପାଇଁ ଟିକେ ସତର୍କତା ସହିତ କାମ କରନ୍ତୁ, କେବେ ବି ହଡ଼ବଡ଼ି ଯାଆନ୍ତୁ ନାହିଁ, ନହେଲେ ଆପଣଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରିୟ ଜିନିଷ ଆପଣ ହାତରୁ ପଡ଼ି ଭାଙ୍ଗି ଯାଇପାରେ ଏବଂ ବହୁତ ଭଲ ଅଛି। ତା ସହିତ ମନେ ରଖନ୍ତୁ, ଏ ମାସ କହିବା ପାଇଁ ଗଲେ ଆପଣଙ୍କର 90% ଭଲ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ 10% ଟିକେ ଦୁଃଖ ରହିବ। କିନ୍ତୁ ସେ 10% ବି ଆପଣ ଚାହିଁବେ ଯଦି ତାକୁ ଦୂର କରିପାରିବେ, କେବଳ ଯଦି ଆପଣ ନିୟମ ଅନୁସାରେ ସବୁ ଠିକ୍ ଚାଲୁଥିବ। ତ ଯଦି ନିୟମ ମାନେ କ'ଣ, ସକାଳୁ ଆପଣ ମନେ ରଖନ୍ତୁ କେତେଗୁଡ଼ା ଟିପ୍ସ କହୁଛି, ସେହି ଅନୁସାରେ କାମ କରନ୍ତୁ, ଦେଖିବେ ଲାଇଫ୍ରେ କୌଣସି ପ୍ରୋବ୍ଲେମ୍ ଆପଣ ଆସିବନି, ନିଶ୍ଚିତ ଆପଣଙ୍କର ଦୂର ହେବ। ଗୋଟେ ଜିନିଷ ପ୍ରଥମେ କହିବା ପାଇଁ ଚାହୁଁଛି କି ସୂର୍ଯ୍ୟଦେବଙ୍କୁ ଜଳ ଦେବା ପାଇଁ କେବେ ବି ଭୁଲିବେ ନାହିଁ। ମନେ ରଖନ୍ତୁ, କେବଳ ଯଦି ଆପଣ ନାରୀ ହେଇଥିବେ 7 ଦିନ ଆପଣଙ୍କୁ ଦେବେ ନାହିଁ ଜଳ, ବାକି ଅନ୍ୟ ଦିନ ଆପଣ ଜଳ ଦେବେ। ପୁରୁଷ ଏବଂ ନାରୀମାନେ ମନେ ରଖନ୍ତୁ, ସୂର୍ଯ୍ୟଙ୍କୁ ଯଦି ଆପଣମାନେ କର୍କଟ ରାଶିର ବ୍ୟକ୍ତିମାନେ ଜଳ ଅର୍ପଣ ଦେବେ, ଆପଣଙ୍କର 100% ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଯେକୌଣସି ପ୍ରୋବ୍ଲେମ୍ ଆପଣ ଲାଇଫ୍ରେ ଆସୁଥିବ, ସୂର୍ଯ୍ୟଙ୍କୁ ଜଳ ଅର୍ଘ ଦେଲେ ନିଶ୍ଚିତ ସଲ୍ଭ ହୋଇଯିବ। ଏବଂ ଚେଷ୍ଟା କରିବେ ଯଦି ଆପଣ ରବିବାର ଦିନ ଯଦି ଆଇଁଷ ଛାଡ଼ିପାରିବେ, ବହୁତ ବେଟର୍ ହେବ ଆପଣଙ୍କ କର୍କଟ ରାଶିର ବ୍ୟକ୍ତିମାନଙ୍କୁ। ଚେଷ୍ଟା କରନ୍ତୁ ଆଇଁଷ ଟିକେ ଛାଡ଼ିବା ପାଇଁ। ତା ସହିତ ମନେ ରଖନ୍ତୁ, ଯେଉଁ ଟିପ୍ସ କହିଲି, ସୂର୍ଯ୍ୟଦେବଙ୍କୁ ଜଳ ଦେବେ ଏବଂ ତାପରେ ତୁଳସୀ ଗଛ ମୂଳେ ଟିକେ ଜଳ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ମାନସିକ ଅଶାନ୍ତି ଯେଉଁ ଦୁଃଖ ଦେଖାଯାଉଛି, ଯେଉଁଟାକି ଦୂର ହେବ। ଏବଂ ତା ସହିତ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ମନ୍ଦିର, ଆପଣ ଯଦି ଘର ପାଖରେ ଯେକୌଣସି ମନ୍ଦିର ଥାଏ ତାହେଲେ ମନ୍ଦିର ପ୍ରତ୍ୟେକ ଦିନ ଯାଆନ୍ତୁ। ଯଦି ପ୍ରତ୍ୟେକ ଦିନ ମନ୍ଦିର ଯାଇ ନ ପାରୁଛନ୍ତି, ତାହେଲେ ଆପଣଙ୍କ ନିଜ ଘରେ ଠାକୁର, ଯେକୌଣସି ଠାକୁର ଥିବେ, ପ୍ରତ୍ୟେକ ଦିନ ଗାଧୋଇ ଆସି, ଆପଣ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ପ୍ରତ୍ୟେକ ଦିନ ଠାକୁର ଟିକେ ମୁଣ୍ଡିଆ ମାରିକି ଆପଣ କାମ କରନ୍ତୁ। ମୁଣ୍ଡିଆ ମାରିଲେ ଘରୁ ତାପରେ ଆପଣ ଯାଆନ୍ତୁ, ଯେକୌଣସି ଜିନିଷ କେବେ ବି ଅସୁବିଧା ହେବ ନାହିଁ। ଏବଂ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଯାଉଥାନ୍ତି, କିଛି ଶୁଭ ବଡ଼ ବୋଲି ଇଣ୍ଟରଭ୍ୟୁ ହେଉ, କିଛି ଗୋଟେ ଫାଇନାଲ୍ ଡିଲ୍ କରିବାର ଅଛି କି କ'ଣ ଅଛି, ମନେ ରଖନ୍ତୁ ଘରୁ ବାହାରିଲା ବେଳେ ତୁଳସୀ ଗଛ ମୂଳେ ଟିକେ ପ୍ରଣାମ କରି ଆପଣ ଘରୁ ବାହାରି ଯାଆନ୍ତୁ। ଦେଖିବେ ଆପଣ ଯେଉଁ କାର୍ଯ୍ୟ ପାଇଁ ଯିବେ ସେ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଏବଂ କର୍କଟ ରାଶିର ବ୍ୟକ୍ତି କହିବା ପାଇଁ ଚାହୁଁଛି କି ଆପଣମାନଙ୍କ ପାଇଁ ନଭେମ୍ବର ମାସର ବହୁତ ଭଲ ଅଛି, ତ ଆପଣମାନେ ଡରିବାର ନାହିଁ, କାର୍ଯ୍ୟ କରନ୍ତୁ ଏବଂ ସଫଳତା ପାଇବା ପାଇଁ ମନେ ରଖନ୍ତୁ କର୍ମ କରନ୍ତୁ। କର୍ମ ଯଦି ଆପଣ ରଖିଥିବେ, ନିଶ୍ଚିତ ଠିକ୍ ରଖିଥିବେ, ସଫଳତା ମଧ୍ୟ ସେହିଭଳିଆ ପାଇବେ। କିନ୍ତୁ ଆଜ୍ଞା ଆପଣ କର୍ମ କରିବେନି, ସବୁବେଳେ ବହୁତ କମେଣ୍ଟ ଆସୁଛି ବାରମ୍ବାର କି ଜବ୍ ମିଳୁନାହିଁ, କ'ଣ କରିବା, ଚାକିରିରେ ପ୍ରମୋସନ୍ ହେଉନି। ତ ଏସବୁ ଜିନିଷ ହେଉଛି ଆପଣ ଉପରେ ଡିପେଣ୍ଡ କରେ, ଚାକିରି କିମ୍ବା କୌଣସି ରାଶି ଗ୍ରହ ନକ୍ଷତ୍ର ଅନୁସାରେ ନଥାଏ, ଆପଣଙ୍କ କର୍ମ ଉପରେ ଡିପେଣ୍ଡ କରେ। ଯଦି ଚାକିରି ଆପଣ ପାଉନାହାନ୍ତି କିମ୍ବା କର୍ମ ପାଉନାହାନ୍ତି, ସେଇଟା ଟିକେ ଆପଣଙ୍କର ଫଲ୍ଟ ରହୁଥିବ, ଯେଉଁଦ୍ୱାରା କି ପାଇପାରୁନାହାନ୍ତି କାମ। ଆଜିକା ଡେଟ୍ରେ ମନେ ରଖନ୍ତୁ, ସବୁ କାମ ଆଜ୍ଞା କରିପାରିବେ, କିନ୍ତୁ ତା ନୁହଁ ଯେ ଆପଣଙ୍କର କ୍ୱାଲିଟି ଅନୁସାରେ, ଆପଣଙ୍କର ପଢ଼ା ଅନୁସାରେ, ଆପଣଙ୍କର ମାଇଣ୍ଡ ଅନୁସାରେ ଯଦି ଚାକିରି ନ ମିଳୁଛି, ଯେକୌଣସି ଚାକିରି ମିଳୁଛି ଆପଣ ତାକୁ ଆଡ଼ଜଷ୍ଟମେଣ୍ଟ କରନ୍ତୁ। ଯେତେବେଳେ ଭଲ ଚାକିରି ମିଳିବ ସେତେବେଳେ ଆପଣ ସେ ଚାକିରି ଛାଡ଼ି ଦେଇପାରନ୍ତି। ତ ଏଇସବୁ ଜିନିଷ ଖାଲିଟାରେ ବସନ୍ତୁ ନାହିଁ, ଯେହେତୁ ଫ୍ୟାମିଲି ଆଜିକା ଡେଟ୍ରେ ଚଳିବା ଭାରି କଷ୍ଟ,
ତ ଯେକୌଣସି ଜବ୍ ମିଳୁଛି କରନ୍ତୁ, ଯେକୌଣସି କାମ ମିଳୁଛି ଆଡ଼ଜଷ୍ଟମେଣ୍ଟ କରିନିଅନ୍ତୁ, ପର ଷ୍ଟେପ୍ ଯେତେବେଳେ ଭଲ ଜବ୍ ମିଳିଯିବ ଛାଡ଼ିଦେବେ ଜବ୍। ତ କର୍କଟ ରାଶି ବ୍ୟକ୍ତି ନବମ ମାସ ବହୁତ ଭଲ ଅଛି ଆପଣ ପାଇଁ, କର୍ମ ଠିକ୍ କରନ୍ତୁ, କର୍ମ କଲେ ଆପଣ ନିଶ୍ଚିତ ଲାଇଫ୍ରେ ଭଲ ରହିବେ ଏବଂ ହସ ଖୁସିରେ ରହିବେ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ, ଯୋଉଦ୍ୱାରା କି ମନ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ ନୂଆ ନୂଆ ଟପିକ୍ ନେଇକରି ଆସିବା ପାଇଁ। ଏବଂ ସବସ୍କ୍ରାଇବ୍ କଲାପରେ ଯୋଉ ବେଲ୍ ଆଇକନ୍ ଦବଉଛନ୍ତି କିନ୍ତୁ ଅଲ୍ ବଟନ୍ ଦବଉ ନାହାନ୍ତି, ଯେଉଁଥିପାଇଁ ନୋଟିଫିକେସନ୍ ପ୍ରାୟ ବହୁତ ଲୋକଙ୍କୁ ଯାଉନାହାନ୍ତି। ଚେଷ୍ଟା କରିବେ, ଏ ଭୁଲ ଆଉ କରିବେ ନାହିଁ। ଧନ୍ୟବାଦ, ନମସ୍କାର।